Hi friends, welcome to second part of Station ପାଗଳ। ଆଶା କରୁଛି ଫାର୍ଷ୍ଟ ପାର୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରେ ଗୋପାଳର ଛଅ ପ୍ରାଣୀର କୁଟୁମ୍ବ। ଗୋଟେ ଓଳି ଖାଇ ଅନ୍ୟ ଓଳି ପେଟରେ ଓଦା କନା ଦେଇ ଶୁଅନ୍ତି। କୋଉଦିନ ଭଲରେ ବିକ୍ରି ହେଲେ ଛଅ ପ୍ରାଣୀ ଟିକେ ପୁରା ପେଟ ଖାଇବା ଖାଆନ୍ତି। ସେଥିରେ ପୁଣି ଏ ଶିଶୁ। ଅସୁମାରୀ ପ୍ରଶ୍ନର ଢେଉ ଗୋପାଳ ମନରେ ଉଙ୍କି ମାରୁଥିଲା। କିନ୍ତୁ ସେ ପିଲାଟିକୁ ପାଇ ଖୁସି ଥିଲା। ଯାହା ହେଉ, ପିଲାଟି ବୋଧେ ଏବେ ମା ବାପାର ସ୍ନେହ ପାଇବ। ଗୋପାଳ ହାତର ସ୍ପର୍ଶ ପାଇ ପିଲାଟି ଚୁପ୍ ହୋଇଗଲା। କିନ୍ତୁ ଗୋପାଳର ଖୁସି ଆଉ ପିଲାଟିର ଚୁପି ଥିଲା କ୍ଷଣିକ ପାଇଁ। ଯେତେବେଳେ ଗୋପାଳ ଘରେ ପହଞ୍ଚିଛି ଆଉ ତାର ପତ୍ନୀ ସାମ୍ନାରେ ବାସ୍ ଏତିକି କହିଛି, "ଶୁଣ," ସେପଟୁ ଉତ୍ତର ଆସିଲା, "ଏ କାହାର କଳଙ୍କ ନିଜ ମଥାରେ ବୋଳିବାକୁ ନେଇ ଆସିଲ? ନିଜ ପିଲାଙ୍କୁ ଭଲରେ ଗୁଣ୍ଡାଏ ଖାଇବାକୁ ଦେବାର ସାମର୍ଥ୍ୟ ନାହିଁ, ବାହାରର ପାପ ନେଇ ଆଣି ଘରେ ପୁରଉଛ। ଶୀଘ୍ର ନେଇ ଏ ପିଲାକୁ ଯୋଉଠୁ ଆଣିଥିଲ, ସେଠି ନେଇ ଛାଡ଼ି ଆସ।" ଆଶ୍ଚର୍ଯ୍ୟ ହୋଇ ଗୋପାଳ ନିଜ ସ୍ତ୍ରୀକୁ ଚାହିଁଲା। କିଛି କହିବା ଆଗରୁ ପୁଣି ଆରପଟୁ ଉତ୍ତର ଆସିଲା, "ତମେ ଯିବ ନା ମୁଁ ନେଇ ଛାଡ଼ି ଆସିବି?" କିଛି ନ କହି ପିଲାଟିକୁ ନେଇ ଘରୁ ବାହାରି ଆସିଲା। କିନ୍ତୁ ବାହାରରେ ଛୋଟ ପିଲାଟିକୁ ଛାଡ଼ିବା ନିରାପଦ ନୁହଁ। ଡାହାଳ କୁକୁର କି ଶିଆଳର ଭୟଠୁ ଅଧିକା ଥିଲା ମଣିଷର ଭୟ। ପଶୁ ହୁଏତ ପିଲାଟିକୁ ଛାଡ଼ିଦେବେ, କିନ୍ତୁ ଏ ଭଦ୍ରମୁଖା ପିନ୍ଧା ମଣିଷ ତାର ଶରୀରକୁ ଝିଣି ଝିଣି ତାର ପ୍ରତ୍ୟେକ ଅଙ୍ଗକୁ ବିକ୍ରି କରିଦେବେ। ଗୋପାଳ ପ୍ରତ୍ୟେକ ଦିନ କ୍ଷୀର ବିକ୍ରି କରିବାକୁ ଯାଇ ମଣିଷର ପ୍ରକୃତ ସତ୍ୟ ବିଷୟରେ ବହୁତ ଭଲରେ ଅବଗତ। ଯଦି ପିଲାଟି ଗୋଟେ ଭଲ ଲୋକ ହାବୁଡ଼ରେ ନ ପଡ଼ି ଏମିତି ପଶୁରୂପୀ ମଣିଷ ହାବୁଡ଼ରେ ପଡ଼ିଗଲା ତ କ'ଣ କରିବ ଗୋପାଳ? ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Like, share and subscribe comment ମାଧ୍ୟମ